So hey dear YouTube family, welcome back to a new fresh motivation video. This video can change your life. Watch the video till the end. Let's start. ଜୀବନର ସବୁଠୁ ବଡ଼ ଶିକ୍ଷା ସେଇ ମଣିଷ ଦେଇଥାଏ, ଯାହାକୁ ଆମେ ନିଜଠୁ ବି ଅଧିକ ନିଜର ଭାବିଥାନ୍ତି, ଯାହା ଉପରେ ଆମେ ଅଧିକ ଭରସା ଆଉ ବିଶ୍ୱାସ କରିଥାନ୍ତି। ବୋଧେ ଏହାକୁ ହିଁ ଜୀବନ କୁହାଯାଏ। ଯାହାକୁ ଆମେ ଅଧିକ ବିଶ୍ୱାସ କରନ୍ତି ଆଉ ଅଧିକ ନିଜର ଭାବନ୍ତି, ସେଇ ମଣିଷ ହିଁ ଆମକୁ ଧୋକା ଦେଇଥାଏ, ସେଇ ମଣିଷ ହିଁ ଆମକୁ ଦୁଃଖ କଷ୍ଟ ଦେଇଥାଏ ଆଉ ସେଇ ମଣିଷ ହିଁ ଆମ ଜୀବନର ସବୁଠୁ ବଡ଼ ଶିକ୍ଷା ଦେଇଥାଏ। ସେ ନିଜେ ହିଁ କହିଥାଏ, ଜୀବନରେ କାହାକୁ ବିଶ୍ୱାସ କରିବନି, ମୋ ଛଡ଼ା ଆଉ କାହାକୁ ବି ଭଲ ପାଇବନି। ଏମିତି କିଛି କଥା କହିଯାଏ, ସେ ଗଲା ପରେ ଯେମିତି ତା ବିନା ବଞ୍ଚିବା ମୁସ୍କିଲ ହେଇଯିବ। ଜୀବନରେ ଆମେ ଫେଲର ହେଇକି ରହିଯିବା, ଜୀବନରେ ଆମେ ଆଗକୁ ବଢ଼ିପାରିବା ନାହିଁ। ଗୋଟେ କଥା ସବୁବେଳେ ମନେ ରଖ, ଆମ ଜୀବନରେ କିଏ ଆସୁ କି ଯାଉ, ଆମକୁ କିଛି ବି ଫରକ ପଡ଼ିବନି। ଆମ ଲାଇଫ୍ କେବେ ବି କାହା ପାଇଁ ବର୍ବାଦ ହେବନି। ସେ ଗଲା ପରେ ତ ଗୋଟେ କଥା ଭଲସେ ମନେ ରହିଗଲା କି ଜୀବନରେ ହଜାର ଲୋକ ଯିବେ ଆଉ ଆସିବେ, ଆଉ ଏ ହଜାର ଲୋକ ହଜାର କଥା ଶିଖେଇକି ଚାଲିଯିବେ। ଜୀବନ ତ କେବଳ ଥରେ ମିଳିଥାଏ। ଯାହା ତମକୁ ମିଳିଛି ନା, ଏଥିରେ ତମକୁ ପ୍ରମାଣ କରିବାକୁ ଚେଷ୍ଟା କର। ଅନ୍ୟ ପଛରେ ପଡ଼ି ନିଜକୁ ବର୍ବାଦ କରନି, କାହିଁକି ନା ଯାହା ପଛରେ ତମେ ପଡ଼ିଛ, ହେଇଥାଇପାରେ ସେ ଆଉ କାହା ପଛରେ ପଡ଼ିଥିବ। ମଣିଷ ଅଧିକ ଯଦି କାହାକୁ ଭଲ ପାଏ, ସେ ହେଉଛ ତମେ ନିଜେ। ଯଦି କାହାକୁ ଅଧିକ ବୁଝିଥାଏ, ସେ ହେଉଛ ତୁମେ ନିଜେ। ଏଇ କଥାଟା ମନେ ରଖ, ତମ ହାରିବା ପଛର କାରଣ କେହି ବି ନୁହଁ, ଯେପର୍ଯ୍ୟନ୍ତ ତମେ କୋଉ ଅଲଗା ଲୋକଙ୍କୁ ତମ ଦୁର୍ବଳତା ଜଣେଇନ। କୁହାଯାଏ କି ଡଙ୍ଗା କେବେ ପାଣିରେ ବୁଡ଼େ ନାହିଁ। ହେଲେ ଡଙ୍ଗା ଯେତେବେଳେ ପାଣିକୁ ନିଜ ଭିତରକୁ ଆସିବାକୁ ଦିଏ ନା, ସେତେବେଳେ ସେ ସମ୍ପୂର୍ଣ୍ଣ ରୂପେ ବୁଡ଼ିଯାଏ। ଆମେ ବି ଠିକ୍ ସେହିପରି। କେହି ବି ଆମକୁ ସେହି ପର୍ଯ୍ୟନ୍ତ ଦୁଃଖ ଦେଇପାରିବନି, ଯେ ପର୍ଯ୍ୟନ୍ତ ତମେ କିମ୍ବା ତମ ମନ କାହାକୁ ଅନୁମତି ନ ଦେଇଛି। ଯେତେବେଳେ ବି ତମେ ତମ ମନ ଆଉ ନିଜ ଭାବନା ଉପରେ କାହାକୁ ନିୟନ୍ତ୍ରଣ କରିବାର ସୁଯୋଗ ଦେଇଦେବ, ସେତେବେଳେ ତ ସେ ଫାଇଦା ନିଶ୍ଚୟ ଉଠେଇବ ଆଉ ତମ ଦୁଃଖର କାରଣ ହେଇଯିବ। ତମେ ନିଜେ ଭାବ, ଛୋଟବେଳୁ ଆଜି ପର୍ଯ୍ୟନ୍ତ କେତେ ଲୋକ ଆମ ଜୀବନରେ ଆସିଛନ୍ତି ଆଉ ଯାଇଛନ୍ତି। କେତେ ଲୋକଙ୍କୁ ଆମେ ନିଜର ଭାବିଛନ୍ତି ଆଉ ଆମକୁ ଛାଡ଼ିକି ବି ଚାଲି ଯାଇଛନ୍ତି। ତେବେ କ'ଣ ଆମେ ବଞ୍ଚିବା ଛାଡ଼ି ଦେଇଛୁ ନା ଜୀବନରେ ହାରି ଯାଇଛୁ? ଜୀବନ ସବୁବେଳେ ଆଗକୁ ବଢୁଛି, ହେଲେ ଆଜି ପୁଣି ଏତେ ଉଦାସ କାହିଁକି? କାହିଁକି ଆମେ ନିଜକୁ ଅନ୍ୟ ପାଇଁ ଅଟକାଇ ରଖିବା? ଥରେ ଉଠ ଆଉ ଆଗକୁ ବଢ। ଯୋଉ ମଣିଷ ଆଗକୁ ବଢିବା ବନ୍ଦ କରିଦିଏ, ସେ ମଣିଷର ଜୀବନ ସେଇଠି ଶେଷ ହୋଇଯାଏ। ସେଥିପାଇଁ କହୁଛି, ଜୀବନରେ ଆଗକୁ ବଢିବା ବନ୍ଦ କରନି। ଯିଏ ଯିବାର ଅଛି, ତାକୁ ଯିବାକୁ ଦିଅ। ତା ପାଇଁ ଜୀବନ କେବେ ବି ଅଟକି ଯିବନି। ତମ ଜୀବନ ତମେ ଆସିବା ଆଉ ତମ ଯିବା ଦ୍ୱାରା ହିଁ ଅଟକି ଯାଏ। ତମେ ଆଗକୁ ବଢିଲେ ଜୀବନ ଆଗକୁ ବଢିଥାଏ, ତମେ ରହିଗଲେ ଜୀବନ ସେଇଠି ଶେଷ ହୋଇଯାଏ। କେହି ଅଲଗା ଲୋକ, ସେ କେତେ ବି ନିଜର ହେଇଥାଉ ନା କାହିଁକି, ଜୀବନ ସାରା ସେ ତମ ସାଥିରେ କେବେ ବି ରହିପାରିବ ନାହିଁ। ଆଉ ଗୋଟେ କଥା ମନେ ରଖ, ଦୁନିଆକୁ ତମେ ଏକୁଟିଆ ଆସିଛ ଆଉ ଏକୁଟିଆ ହିଁ ଯିବ। ଖାଲି ଯିବା ପୂର୍ବରୁ ଏମିତି କିଛି କାମ କର, ଲୋକମାନେ ସାରା ଜୀବନ ମନେ ରଖିବେ। Dear viewers, please subscribe the YouTube channel, view for next video, follow me on Instagram, link in bio description. Tata, bye bye, love you all.